नमस्कार जय जगन्नाथ होम किचन कुकिंग चैनल को आपण मानकु स्वागत। एक नुआ वीडियो नुआ रोषे रे जदि आपण को एमती मोर वीडियो देखा भल लगुव ताहले मो चैनल को लाइक शेयर सब्सक्राइब करी कमेंट बॉक्स रे कमेंट टे करदेवे आ वीडियो टी शेष पर्यंत निश्चय देखिए। प्रथमे आमे चुल्ली को लिपि सफा करनबा। चुल्ली मु लिपि देछि एबा आमे चुल्ली रे मुरुज पकई नबा। आज आमे लाउर रेसिपी बनेबा। आमे लाउ को आज संतुला बनेबा क्षीर देकी। प्रथमे लाउटी को आमे काटी ताको आमे छोट छोट करी तार चोपा बाहर कर दबा। आमे छोट छोट करी ताको काटी नबा धोईकी। लाउ को मु छोट छोट करी धोईकी काटी नेछि। एबे आमे चुली लगेबा। प्रथमे कड़ाई रे आमे पाउंस टिके गोळे दबा जहा द्वारा हमकु माजिबारे सहज हबो। माजिला बेले हमर कड़ाईटी कला सफाई छाडी जिवो। सेति पई प्रथमे आमे पाउंस टिके गोळे नबा। पाउंस हो माटी हो आपण जहा चाहिले गोळे पारिबे। मु किंतु पाउंस गोळे दिए। एबे आमे चुली लगेबा। खड़ा जाको हां चुली लगे नहीं छे। आमे चुली रे गोटे कड़ाई बसेबा। कड़ाई गरम होला परे सेथिरे आमे गोटे चामच तेल दे दबा। अल्प टिके सोरिष दे दबा। आज आमे सिंपल लाउ संतुला बनेबा। सेति पई आमे दे किछि मसला मसली आवश्यक नाही। गोटे पियाज काटिथिली दुईटा कंचा लंका काटिथिली ताकू दे दबा। आ सब गुडा टिके भाजी नबा।
ଆମର ପିଆଜ ଭାଜି ହୋଇ ଆସିଲାଣି। କାଟି ରଖିଥିବା ଲାଉକୁ ଦେଇଦେବା। ଲାଉ ଜହ୍ନିକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲସେ ମିଶାଇ ନେବା। ସବୁଯାକ ମୁଁ ଭଲସେ ମିଶାଇ ଦେଇଛି। ଏବେ ଆମେ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆମର ଏବେ ଲାଉ ସିଝି ତାର ପାଣି ବାହାରି ଗଲାଣି। ଆମେ ଅଳ୍ପ ଟିକେ ପାଣି ମରିବା ଯାଏଁ ତାକୁ ଆଉ ଟିକେ ଭାଜି ନେବା। ଏବେ ଆମର ପାଣି ମଧ୍ୟ ଅଳ୍ପ ମରିଗଲାଣି, କିନ୍ତୁ ତଥାପି ଅଳ୍ପ ପାଣି ଅଛି ଆମର। ଲାଉରୁ ଏମିତି ପାଣି ବାହାରେ, ସେଥିପାଇଁ ଏମିତି ପାଣି ହିଁ ରହିବ ଲାଉରେ। ଆପଣ ଚାହିଁଲେ ପୁରା ପାଣି ମରିବା ଯାଏଁ ବସାଇ ପାରିବେ, କିନ୍ତୁ ଲାଉ ସନ୍ତୁଳାରେ ଏମିତି ପାଣି ରହିଲେ ହିଁ ସ୍ୱାଦ ଲାଗେ। ଏବେ ଆମେ ଅଳ୍ପ କ୍ଷୀର ଦେଇଦେବା। କ୍ଷୀର ଦେଇ ଲାଉ ସନ୍ତୁଳିବା ଦ୍ୱାରା ଲାଉର ସ୍ୱାଦ ଆହୁରି ବଢ଼ି ଯାଇଥାଏ, ଆଉ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଦେଖାଯାଏ। ଏବେ ଆମର କ୍ଷୀର ମଧ୍ୟ ଫୁଟିଗଲାଣି। ଆମେ ଏବେ ତାକୁ ଭଲସେ ମିଶାଇ ଦେବା ଆଉ ତଳକୁ ଓହ୍ଲାଇ ଆଣିବା। କ୍ଷୀର ଦେଲା ପରେ ଆମେ ବେଶୀ ସମୟ ତାକୁ ବସାଇବା କିଛି ଆବଶ୍ୟକ ନାହିଁ। କେବଳ କ୍ଷୀର ଅଳ୍ପ ସିଝିବା ପାଇଁ, ଫୁଟିବା ପାଇଁ ଆମେ କିଛି ସମୟ ବସାଇ ନେବା। ଆଉ କ୍ଷୀର ଫୁଟି ସିଝିଗଲା ପରେ ଆମେ ତାକୁ ଓହ୍ଲାଇ ଆଣିବା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ମୁଁ ଭାତ ସାଙ୍ଗରେ ଲାଉ ସନ୍ତୁଳାକୁ ବାଢ଼ିଛି। ଆପଣ ଚାହିଁଲେ ଆ ସାଙ୍ଗରେ ଅନ୍ୟ କିଛି ବନେଇ ଖାଇପାରିବେ, କିନ୍ତୁ ମୁଁ ଆଜି କେବଳ ଲାଉ ସନ୍ତୁଳା ଆଉ ଭାତ ହିଁ ବନେଇଛି। ଏହି ସନ୍ତୁଳାଟି ଦେହ ପାଇଁ ବହୁତ ଭଲ ହୋଇଥାଏ, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।